ମୁଁ ଜଣେ ଶିକ୍ଷକ ପ୍ରାଥମିକ ଶିକ୍ଷକ ସରକାରୀ ଶିକ୍ଷକ ଏମିତି ପିଲାମାନଙ୍କ ଦାୟିତ୍ୱ ମୋ ଉପରେ ଅଛି ଯାହାକି ଅବର୍ଣ୍ଣନୀୟ ଗୋଟିଏ ଶ୍ରେଣୀ ତିନୋଟି କ୍ଲାସ ତା ପାଖରେ ବହି ଅଛି ତ ତା ପାଖରେ ଖାତା ନାହିଁ ତା ପାଖରେ କଲମ ନାହିଁ ରଙ୍ଗ କରିବାକୁ ସେମାନେ ବହୁତ ଆଗ୍ରହୀ କିନ୍ତୁ ରଙ୍ଗ ନାହିଁ ଡ୍ରଇଂ ଖାତା ତ ସେମାନଙ୍କ ପାଇଁ ସ୍ୱପ୍ନ କେତେ ବର୍ଗର ପିଲା ଏଠି ଅଛନ୍ତି କାହାକୁ ଏକରୁ ନଅ ପର୍ଯ୍ୟନ୍ତ ଜଣାନାହିଁ କିଏ ଏକରୁ ପାଞ୍ଚଶହ ପର୍ଯ୍ୟନ୍ତ ଲେଖିଦେଉଛି କାହା ପାଖରେ ନୂଆ ସାର୍ଟ କାହା ପାଖରେ ପୁରୁଣା ବର୍ଷର ୟୁନିଫର୍ମରେ ଗୋଟିଏ ବି ବୋତାମ ନାହିଁ କେତେ ସରଳ ସତରେ ଏ ଶିଶୁମାନେ ମୁଁ ଯେତେବେଳେ କ୍ଲାସକୁ ଯାଏ ଗୁଡ୍ ମର୍ଣ୍ଣିଂ କହିବ ସେମାନେ ମୋର ସ୍ୱାଗତ କରନ୍ତି ସେମାନଙ୍କ ଆଖିରେ କେତେ ସ୍ୱପ୍ନ କେତେ ସୁନ୍ଦର ସତରେ ଏମାନେ କିନ୍ତୁ ଏମାନଙ୍କୁ ଶିକ୍ଷା ଦେବା ପାଇଁ ଭିତ୍ତିଭୂମି ହିଁ ନାହିଁ ଲୋକେ କହନ୍ତି ସରକାରୀ ସ୍କୁଲରେ ପାଠ ପଢା ହୁଏନି ଆପଣ ଆସି ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ପାଠ ପଢ଼ୁଛୁ ପ୍ରାଇଭେଟ ସ୍କୁଲରେ ପଢୁଥିବା ପିଲାର ମା ଚାରିଟାରୁ ଉଠି ପିଲା ପାଇଁ ଟିଫିନ ରେଡି କରେ ଆଉ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ନ୍ତି ସେମାନଙ୍କ ମା ସେମାନଙ୍କୁ ଖାଇବାକୁ ସ୍କୁଲକୁ ପଠାଏ ସତରେ କେତେ ତଫାତ ବେଳେବେଳେ ପ୍ରଶ୍ନ ମୋ ମନକୁ ଘାରି ଦିଏ ମୁଁ ଭାବବିହଳ ହେଉଥାଏ ସତରେ ମୁଁ ଏମାନଙ୍କ ପାଇଁ କରୁଛି କ'ଣ ଏତେ ବର୍ଗର ଏତେ ପ୍ରକାର ପିଲାଙ୍କୁ ଗୋଟିଏ ଶିକ୍ଷକ ପାଠ ପଢ଼ାଇବା କ'ଣ ସମ୍ଭବ ଖାଲି ପାଠ ନୁହେଁ ଡାଟା କାମ ଏମ୍ଡିଏମ୍ କାମ ଘର ତିଆରି କାମ ଆହୁରି ବହୁତ କାମ ଆମ ଉପରେ ଲଦି ଦିଆଯାଏ ବର୍ଷ ଆରମ୍ଭ ହୁଏ ଦୁଇ ମାସ ଉଜ୍ଜ୍ୱଳ କାର୍ଯ୍ୟକ୍ରମରେ ଚାଲିଯାଏ ଠିକ ଅଛି ସବୁ ଚାଲୁ କିନ୍ତୁ ଯାହା ବି କରାହଉଛି ଯଦି ଭାବି ସେମିତି କରାଯାଏ ତାହେଲେ ଭଲ ହୁଅନ୍ତା ଖାଲି ସରକାରୀ ଚାକିରିଆକୁ ଦୋଷ ଦେଲେ ହବନି ବିଦ୍ୟାଳୟର ଭିତ୍ତିଭୂମି ବିଦ୍ୟାଳୟର ପରିବେଶ ପିଲାର ବ୍ୟାକଗ୍ରାଉଣ୍ଡ ଅଭିଭାବକଙ୍କ ଇଣ୍ଟରେଷ୍ଟ କ୍ଲାସରୁମ୍ ସବୁ ଦାୟୀ କିନ୍ତୁ ମୁଁ ହାର ମାନେ ନା ଏମିତି ପିଲା ଅଛନ୍ତି ଯିଏ ମୋ ଚୌକି ପଛପଟେ ଛିଡ଼ା ହେଇ ମୋ ଟେବୁଲ ଉପରେ ଗୋଡ଼ ଦେଇ ଆଗକୁ ଲମ୍ଫ ମାରିଦିଏ ମୁଁ ଗଣିତ ଶିଖାଉଥାଏ ପିଲାମାନେ ଝରକାରେ ବାଦୁଡ଼ି ପରିଆ ଝୁଲୁଥାନ୍ତି ମୁଁ ଏନ୍ଜୟ କରେ ସତରେ କେତେ ନିଷ୍ପାପ ଏମାନେ କେତେ ଚମତ୍କାର ମୁଁ ଜାଣେ ଏମାନେ ଆଇଏସ୍ ଓଏସ୍ କି ଡକ୍ଟର ହେବା ବହୁତ ମୁସ୍କିଲ କିନ୍ତୁ ଜଣେ ଭଲ ମଣିଷ ତ ହେଇପାରିବେ ଏମାନଙ୍କ ଭିତରେ ମୁଁ ଦେଖେ ବହୁତ କିଛି ଏମାନଙ୍କ ଭିତରେ ମୁଁ ଦେଖେ ଗାନ୍ଧୀ ଝାନ୍ସିବାଇ ଅବଦୁଲ କଲାମ ସୁଭାଷ ବୋଷ ସମସ୍ତେ ଏମାନଙ୍କ ଭିତରେ ଅଛନ୍ତି ଅନ୍ୟର କଥାକୁ ନ ଡରି
କାହାକୁ ଖାତିର ନ କରି ମୁଁ ସବୁବେଳେ ପ୍ରୟାସ କରେ, କାରଣ ମୁଁ ଶିକ୍ଷକ। ଶିକ୍ଷାଦାନ ଏକ ମହତ୍ ଦାନ, ଆଉ ଜୀବନର ଶେଷ ରକ୍ତକଣିକା ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ମୁଁ ଏଇମାନଙ୍କ ପାଇଁ, ଏଇ ପିଲାମାନଙ୍କ ପାଇଁ ନିଜକୁ ନିୟୋଜିତ କରିବି।